हाय फ्रेंड्स, माय ओडिया अपडेट चैनल को आपण मानको स्वागत। मु आज कहबे आपनको 1 डिसेंबर 2021 रे ओडिसा पुलिस पीएमटी ड्राइवर आपनकर जो फिजिकल टेस्ट आरंभ होबाक जाउछि बा इंटरव्यू आरंभ होबाक जाउछि, सेही इंटरव्यू रे आपनकर फिजिकल रे आपनकर जो 1600 मीटर रनिंग रहिछि, 1600 मीटर रनिंग को जिबा पूर्व आपन माने को ऊपर आपन माने विशेष ध्यान देबे से विषय रे मु आपनको कहबी। तो वीडियो टिक आरंभ रु शेष पर्यंत देखि, वीडियो टिक स्किप न करी आरंभ रु शेष पर्यंत देखिया द्वारा आपन माने समस्त जो इम्पोर्टेंट टिप्स रही से विषय में आपने जापर। तो चलतु फ्रेंड्स आरंभ करिया वीडियोटी। तो प्रथम आपण कौन रही आपर ओडिशा पुलिस पीएमटी ड्राइवर में आपर 1600 मीटर रनिंग करवाक आपको पड़ो। ठीक अच्छे, 1600 मीटर को आपण मानक 6 मिनिट्रे आपको क्रस करवाक पड़ो। ठीक अच्छे, एपर 6 मिनिट पूर्व आपको रनिंग को क्रस करवाक पड़ो। एपर बोनस मार्क रही 5 मिनिट भितर आई आप बोनस रोचे से 5 मिनिट 30 सेकेंड भितर आई आप मार्क रोचे से आपको बोनस रोचे ये आप जापारे। नेक्स्ट आपर कौन रही इंपोर्टेंट टिप्स, आपने जो 1600 मीटर रनिंग करने को जब पूर्व आपने मेंटली एवं फिजिकली फिट रहाक पड़ो। बुझिपारे देखो, ये आप नेक्स्ट रही 1.6 km रनिंग करने पूर्व आपने मेंटली एवं फिजिकली निजक फिट रखे। बुझिपारे मेंटली एवं फिजिकली निजक फिट रखे, मेंटल पूरा प्रिपेयर होती है कि मुझे 1600 मीटर रनिंग निश्चय जोपर परिस्थिति हेल्ले भी मुझे मोर 1600 मीटर रनिंग को क्लीयर करी। और मोर जो फिजिकाल रही जो आप फिजिकाल रही फिजिकाल को आपने फिट रखापी चेष्टा करेंगे फिट रख। नेक्स्ट कौन रही देखा, नेक्स्ट आपर रही रनिंग जावा पूर्व डल हो बस निजी एक्टिव रखे और एक्सरसाइज करेंगे। ठीक अच्छे, जिते आपको रनिंग को डक आपको देखते बहुत पिला आठारे आपर कैटेगरी वाइज रनिंग हम। तो ये आखिर आप यूआर बिलंग कर एस सी बिलंग करूँ कि आपने एस टी आसी था कौन से प्रोब्लम नहीं आप गोटे जगह जो आपको बसा जाव और आपको कह कि आपर कैटेगरी वाइज आपको रनिंग डक जो समय आपको रनिंग डक आई समय ट्राक को पहुँचवाक पड़ो। तो आपको यह आपको निर्देश दिजाव। तो आपको ये निर्देश पाला मतलब आपटा जाए बसवे बसला गोटे जगह डल हो बस निजी को एक्टिव रखे और कौन से मानसिक चिंता आप मनर को ने गोटे जगार एक्टिव हो बस थे आपड़ी किसी बोरींग लगे आपने रनिंग जावा पूर्व टी एक्सरसाइज करेंगे जहाँफल एक्सरसाइज मैंने कौन आप देखते जहाँ जहाँ आप रनिंग प्राक्ट करते एक्सरसाइज टी निके से एक्सरसाइज को आपे बटरफ्लाई एक्सरसाइज हो आपर जगिंग हो जहाँ भी टी करेंगे कि गोटे जगह आप डल हो बस ना गोटे जगार गोटे निर्दिष्ट जगार चुपचाप ही बस ना निजक एक्टिव रखे। ठीक अच्छे, और निजक एक्टिव रखी आपर कौ समय कौन इवेंट रोचे समस्त इवेंट उपर नजर रखुवे। बुझिपारे नेक्स्ट आप कौन रही देखा, एटारे आप मोस्ट इंपोर्टेंट पॉइंट्स रोचे एटार ही आपर आरंभ मोस्ट इंपोर्टेंट पॉइंट्स आपने विशेष रूप से ध्यान देते कहीं आपने देखते बहुत पिला आपर इंटरव्यू आसी था सेने कौन करती। तो से विषय में आपको कहबी देखिए आप फुल पैंट सार्ट जो जीन्स रही कैजुआल ड्रेस रही सब आपने पिंधे ना। ठीक अच्छे, जिते देखते किसी पिला रही था आपर रनिंग आसवा समय आपर जीन्स पिंधि दिखती। ठीक अच्छे, जीन्स पैंट पिंधि था जीन्स सार्ट पिंधा फुल सार्ट पिंधा जीन्स आपर कैजुआल ड्रेसेस जो रही कैजुआल ड्रेसेस को पिंधि था जहाँफल कि आपर रनिंग जो टाइमिंग रही थी रनिंग टाइमिंग आपर कमिजी से आपने रनिंग करेंगे आपने फुल पैंट यूज करेंगे ना व्यवहार करेंगे नहींपर आपर जो जीन्स पैंट रोचे जीन्स फुल पैंट यूज करेंगे नहींपर आप जो कैजुआल रोचे कैजुआल सार्ट पैंट ये सब जो रही आपर ये सब कुछ व्यवहार करेंगे ना आपने स्पोर्ट्स वेयर को प्रिपेयर करेंगे जो आपर स्पोर्ट्स वेयर रही स्पोर्ट्स वेयर को प्रिपेयर करेंगे आपर रनिंग करवा समय आपर जो हाफ पैंट्स रोचे आपने प्रिपेयर करेंगे जहाँद्वारा कि आपर रनिंग करने आपको गोटे गोटे फ्री लगे आपने रनिंग करिवे जो टाइमिंग रही टाइमिंग को आपको कैच करेंगे। बुझिपारे तो आपने आपने जीन्स पैंट सार्ट और कैजुआल ड्रेस फुल वेयर जो फुल पैंट सब रोचे ये सब आपने जमार पिंधे ना। नेक्स्ट आप कौन रही देखिए आसतु, नेक्स्ट आपर रही खाली पाद रनिंग कले आप ठीक अच्छे देखते आपर किसी पिला रही था खाली पाद रनिंग करती किसी जन अभ्यास रही था रनिंग करवा समय से खाली पाद रनिंग कर दिखती जो मैंने कि खाली पाद रनिंग कर अभ्यास न था किसी पिला रही था आपर चप्पल व्यवहार करता से आप लफर सु व्यवहार करता कैजुआल सु को व्यवहार
କରିଥାନ୍ତି। ଠିକ୍ ଅଛି, ଆପଣ ଯଦି 100 ମିଟର ରନିଂ କରିବାକୁ ଯାଉଛନ୍ତି ତାହେଲେ ଆପଣ ଚପଲର ବ୍ୟବହାର କରିବେ ନାହିଁ, ଏବଂ ଲଫର ଯେଉଁ ରହୁଛି ଲଫର ବ୍ୟବହାର କରିବେନି, କେଜୁଆଲ ସୁଜ ରହୁଛି କେଜୁଆଲ ସୁର ମଧ୍ୟ ଆପଣମାନେ ବ୍ୟବହାର କରିବେନି, ଯାହାଫଳରେ କି ଆପଣଙ୍କର ଟାଇମିଂ କମିଯିବ। ତ କାହିଁକି ଆପଣଙ୍କୁ ଏସବୁ କହୁଛି, ତ ଆପଣଙ୍କୁ ଯେଉଁ ଟାଇମିଂ କମିଯିବ, ଟାଇମିଂ ଆପଣମାନଙ୍କର 6 ମିନିଟ୍ ରହୁଛି। 6 ମିନିଟ୍ରେ 1600 ମିଟରକୁ କ୍ରସ୍ କରିବା ବହୁତ କଷ୍ଟ ରହିଥାଏ। ତ ଆପଣମାନଙ୍କୁ 6 ମିନିଟ୍ରେ କ୍ରସ୍ କରିବା ସହିତ ଆପଣମାନଙ୍କୁ ଚାକିରି ପାଇବାକୁ ହେଲେ ଆପଣମାନଙ୍କର କିଛିଟା ବୋନସ୍ ମାର୍କ ଆଣିବାକୁ ପଡ଼ିଥାଏ, ଯେହେତୁ ଏ ଆପଣମାନଙ୍କର ଷ୍ଟେଟ୍ ଲେଭେଲ୍ ସିଲେକ୍ସନ୍ ଯାଉଛି, ସେଥିପାଇଁ ଆପଣମାନଙ୍କୁ ରନିଂରେ ଆପଣମାନଙ୍କର ବୋନସ୍ ମାର୍କ ଆଣିବା ନିହାତି ଜରୁରୀ ରହିଛି। ତ ଏଠାରେ ଆପଣମାନେ ଜାଣିପାରିଲେ, ତ ଏଠାରେ ଦେଖନ୍ତୁ ଆପଣମାନେ ଚପଲ ଲଫର କେଜୁଆଲ ସୁ ଏସବୁକୁ ଆପଣମାନେ ପିନ୍ଧିବେ ନାହିଁ। ପିନ୍ଧିଲେ ଆପଣମାନେ ରନିଂ କରିବା ସମୟରେ ଆପଣମାନେ ତ ଟିକିଏ ରନିଂ କରିଥିବେ, ଆପଣଙ୍କ ଚପଲ ବାହାରି ପଡ଼ିବ ଏବଂ ଆପଣଙ୍କ କେଜୁଆଲ ସୁ ବି ବାହାରି ପଡ଼ିବ, ଏସବୁ ଉପରେ ଆପଣମାନେ ଧ୍ୟାନ ଦେବେ। ତ ଏସବୁକୁ ଆପଣମାନେ ପିନ୍ଧିବେ ନାହିଁ, ଆପଣମାନେ ଯେଉଁ ସ୍ପୋର୍ଟସ୍ ସୁ ରହୁଛି ସ୍ପୋର୍ଟସ୍ ସୁକୁ ଆପଣମାନେ ପ୍ରିପେୟାର କରିବେ। ରନିଂ ଟ୍ରାକ୍ ଯିବା ପୂର୍ବରୁ ସୁ ଲେସ୍ ଠିକ୍ କରିବେ। ଠିକ୍ ଅଛି, ଯେତେବେଳେ ଆପଣମାନେ ରନିଂକୁ ଡକାଯିବ, ଆପଣଙ୍କ ରନିଂ ଟ୍ରାକ୍କୁ ଯେତେବେଳେ ଆପଣମାନେ ଯିବେ, ସେତେବେଳେ ଆପଣମାନେ ଦେଖିବେ କି ଆପଣମାନଙ୍କର ରନିଂ ଆପଣମାନଙ୍କର ଯେଉଁ ସୁର ଲେସ୍ ରହୁଛି, ଆପଣମାନଙ୍କର ଯେଉଁ ସୁର ଲେସ୍ ବା ଆପଣଙ୍କ ଦୌଡ଼ି ରହୁଛି ତାକୁ ଆପଣମାନେ ଚେକ୍ କରିବେ, ସେ ଆପଣଙ୍କର ଠିକ୍ ରହିଛି କି ନାହିଁ, ଏବଂ ଆପଣମାନଙ୍କର ଯେମିତି ଆପଣମାନଙ୍କର ଯେତିକି ଟାଇଟ୍ ରଖିବା କଥା ସେତିକି ଟାଇଟ୍କୁ ଆପଣମାନେ ତାହାକୁ ଠିକ୍ କରିବେ। ଠିକ୍ ଅଛି, ଏହା ବୁଝିପାରିଲେ। ନେକ୍ସଟ ଆପଣମାନଙ୍କର କ'ଣ ରହିଛି ଦେଖିବା, ଯେତେବେଳେ ରନିଂ ଟ୍ରାକ୍କୁ ଯିବେ ଅନ୍ୟ କ୍ୟାଣ୍ଡିଡ଼େଟ୍ମାନଙ୍କ ସହିତ କଥା ହେବେ ନାହିଁ, ଏବଂ ଟାଇମିଂ ମ୍ୟାଟର ପଚାରିବେନି, ଯାହାଦ୍ୱାରା କି ଆପଣଙ୍କ ମୋରାଲ୍ ଡାଉନ୍ ହେବ। ଯେତେବେଳେ ଆପଣଙ୍କୁ ରନିଂ ପାଇଁ ଡକାଯିବ, ଟ୍ରାକ୍କୁ ଡକାଯିବ, ସେତେବେଳେ ଆପଣମାନଙ୍କ ସହିତ ଆଉ କିଛି କ୍ୟାଣ୍ଡିଡ଼େଟ୍ ଆସିଥିବେ, ସେମାନଙ୍କ ସହିତ ଆପଣମାନେ କିଛି କଥା ହେବେ ନାହିଁ। କାହିଁକି ଏସବୁ କହୁଛି, ଦେଖନ୍ତୁ ଦେଖନ୍ତୁ ଆପଣଙ୍କର ଯେଉଁ ସାଇଡ଼୍ ଯେଉଁ କ୍ୟାଣ୍ଡିଡ଼େଟ୍ ରହିଛନ୍ତି ତାକୁ ଆପଣ ଟାଇମିଂ ପଚାରିଲେ, ସେ ଆପଣଙ୍କୁ କହିଲେ କି ମୋର 1600 ମିଟର ମୁଁ ପ୍ରାକ୍ଟିସ୍ କରିବା ସମୟରେ ମୋର 5 ମିନିଟ୍ 2 ସେକେଣ୍ଡରେ ମୁଁ କ୍ରସ୍ କରିଦେଉଥିଲି, ଏବଂ ଏବେ ଅନ୍ୟ କ୍ୟାଣ୍ଡିଡ଼େଟ୍କୁ ଆପଣମାନେ ପଚାରିଲେ, ଅନ୍ୟ କ୍ୟାଣ୍ଡିଡ଼େଟ୍ ସେ ବି କହିଲେ ଆପଣମାନଙ୍କର ମୋ 1600 ମିଟରକୁ ମୁଁ 4 ମିନିଟ୍ 58 ସେକେଣ୍ଡରେ ମୁଁ କ୍ରସ୍ କରୁଥିଲି, ମୁଁ ଯେତେବେଳେ ମୋର ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଥିଲି। ଯେଉଁ ଏସବୁ ଆପଣଙ୍କର ଯେଉଁ ରହୁଛି, ସମସ୍ତେ ଯେଉଁ କହିଥାନ୍ତି ମୁଁ ଏହି ସମୟରେ ରନିଂ କରୁଥିଲି, ମୁଁ ଏହିପରି ଭାବରେ ପ୍ରାକ୍ଟିସ୍ କରୁଥିଲି, ମୋର ଟାଇମିଂ ଏତିକି ରହୁଛି, ଏସବୁ ଆପଣମାନେ ଶୁଣିଲା ପରେ ଆପଣଙ୍କ ନିଜର ଗୋଟେ ମୋରାଲ୍ ଡାଉନ୍ ହୋଇଯିବ, ନିଜର ଗୋଟେ ୱିକ୍ନେସ୍ ଆସିଯିବ ସେହି ସମୟରେ କି ହଁ ଏତେ ବଡ଼ ରନର୍ ସବୁ ଅଛନ୍ତି, ମୁଁ ଏଠାରେ ଆପଣଙ୍କର କିପରି ରନିଂ କରିବି। ତ ସେସବୁକୁ ଆପଣମାନେ ବିଲକୁଲ ପଚାରିବେନି, ସେ ତାଙ୍କର ଯାହା ରନିଂ କରନ୍ତୁ ଆପଣ ନିଜର ଲକ୍ଷ୍ୟ ରହିଛି, ଆପଣଙ୍କ ନିଜର ଯେଉଁ ପ୍ରାକ୍ଟିସ୍ ରହିଛି ସେହି ପ୍ରାକ୍ଟିସ୍ ଅନୁସାରେ ହିଁ ଆପଣମାନେ ରନିଂ କରିବେ, ଏବଂ ଅନ୍ୟକୁ କିଛି ପଚାରିବେ ନାହିଁ। ଏହା ବୁଝିପାରିଲେ। ତ ନେକ୍ସଟ ଆପଣଙ୍କର କ'ଣ ରହିଛି, ନେକ୍ସଟ ଆପଣଙ୍କର ରହିଛି, ଯଦି ଆପଣଙ୍କର 20 ପିଲାକୁ ଯଦି ଆପଣ ରନିଂ ଛାଡ଼ୁଛନ୍ତି ତାହେଲେ ଆପଣମାନଙ୍କୁ ଆଗରେ ରହିବାକୁ ଚେଷ୍ଟା କରିବେ। ତ ଆପଣଙ୍କର ଆର୍ମି ନୁହଁ, ଆର୍ମିରେ ଆପଣଙ୍କ 250, 300 ପିଲା, 400 ପିଲା ଏପରି ଆପଣଙ୍କୁ ଗ୍ରୁପ୍ କରି ଛଡ଼ାଯାଏ, ଯେହେତୁ ଆପଣଙ୍କର ଓଡ଼ିଶା ପୋଲିସ 10 ପିଲା ନହେଲେ ଆପଣଙ୍କ 20 ପିଲା ମ୍ୟାକ୍ସିମମ୍ 30-50 ଏହିପରି ଛାଡ଼ନ୍ତି। ତ ଗୋଟେ ଥର ଆପଣ ଯଦି 20 ପିଲାକୁ ଯଦି ଛାଡ଼ନ୍ତି ତାହେଲେ ଆପଣମାନେ ଆଗରେ ରହିବାକୁ ଚେଷ୍ଟା କରିବେ। ଠିକ୍ ଅଛି, ଯଦି ଆପଣମାନେ ଯେଉଁ ଟ୍ରାକ୍ ରହୁଛି, ଯେଉଁ ଗାର ରହୁଛି ଷ୍ଟାର୍ଟିଂ ଗାର, ସେହି ଗାର ଉପରେ ଆପଣମାନେ ରହିବାକୁ ଚେଷ୍ଟା କରିବେ, ଏପରି ଆପଣ ପଛକୁ ରହିବେ ନାହିଁ। ଏହା ବୁଝିପାରିଲେ, ସବୁବେଳେ ଆପଣମାନେ ଆଗରେ ରହିବା ପାଇଁ ଚେଷ୍ଟା କରିବେ। ଏବଂ ନେକ୍ସଟ ଆପଣଙ୍କର କ'ଣ ରହିଛି, ନେକ୍ସଟ ଆପଣଙ୍କର କମାଣ୍ଡିଂ ଅଫିସର ପ୍ରତି ଧ୍ୟାନ ଦେବେ। ଠିକ୍ ଅଛି, ଯେତେବେଳେ ସେ ରନିଂକୁ ଗୋ କହିବେ ସେଥିପାଇଁ ଆପଣ ଯେଉଁ କମାଣ୍ଡିଂ ଅଫିସର ରହିଛନ୍ତି, କମାଣ୍ଡିଂ ଅଫିସର ପ୍ରତି ଆପଣମାନେ ଧ୍ୟାନ ଦେବେ। କାହିଁକି ଏସବୁ କହୁଛି, ଦେଖନ୍ତୁ ଆପଣଙ୍କୁ 20 ପିଲାକୁ ଆପଣମାନେ ଗୋଟେ ଜାଗାରେ ଆପଣଙ୍କ ରନିଂ ଟ୍ରାକ୍ ଉପରେ ଛିଡ଼ା କରାଗଲା, ଏବଂ ଆପଣଙ୍କ ସହିତ ସେ କମାଣ୍ଡିଂ ଅଫିସର କଥା ହୋଇଥାନ୍ତି, କିନ୍ତୁ ଏଠାରେ ଆପଣମାନେ ମନେ ରଖିବେ ସେ କେଉଁ ସମୟରେ ବି ଆପଣମାନଙ୍କୁ 1, 2, 3 ଗୋ ବି କହିପାରନ୍ତି, ଚାଲ ରନିଂ ଷ୍ଟାର୍ଟ କର ଏପରି ଭାବରେ ବି କହିପାରନ୍ତି। ସେଥିପାଇଁ ଆପଣମାନେ ଯେଉଁ କମାଣ୍ଡିଂ ଅଫିସର ଥାଆନ୍ତି ପାଖରେ, ଯେଉଁ ଆପଣଙ୍କର ଟାଇମିଂକୁ ସେଟ୍ କରି ଧରିଥାନ୍ତି, ସେମାନଙ୍କ ଉପରେ ଆପଣମାନେ ଧ୍ୟାନ ଦେବେ, ଏବଂ ଅନ୍ୟମାନଙ୍କ ଉପରେ ଆପଣମାନେ ଧ୍ୟାନ ଦେବା ଆବଶ୍ୟକ ନାହିଁ, କେବଳ ଆପଣଙ୍କ କମାଣ୍ଡିଂ ଅଫିସର ଉପରେ ଆପଣମାନେ ଧ୍ୟାନ ଦେବେ। ତ ସେଥିପାଇଁ ସେ ଯେତେବେଳେ ଆପଣଙ୍କର ଗୋ କହିବେ ତାହେଲେ ଆପଣମାନେ ରନିଂ ଆରମ୍ଭ କରିବେ। ଦେଖନ୍ତୁ ଆପଣ ଯଦି ଅନ୍ୟ ମନସ୍କ ରହିଥିବେ ସେଥିପାଇଁ ଆପଣ ଗୋ କହିବେ, ପିଲାମାନେ ରନିଂ କରିଥାନ୍ତି, ଏବଂ ଯେଉଁ ସ୍ପିଡ଼ରେ ଯେତେବେଳେ ଆପଣ ରନିଂ କରିବେ ଆପଣଙ୍କର ପଛ ପିଲା ଆସିକି ଆପଣଙ୍କୁ ଧକ୍କା ବାଜିବାର ବି ସମ୍ଭାବନା ରହିଛି, ସେଥିପାଇଁ ଆପଣମାନଙ୍କୁ କହୁଛି କି ସେ କମାଣ୍ଡିଂ ଅଫିସର ଉପରେ ଆପଣମାନେ ଧ୍ୟାନ ରଖିଥିବେ। ବୁଝିପାରିଲେ, ଏହା ଥିଲା ଆପଣମାନଙ୍କର ଯେଉଁ 1600 ମିଟର ରନିଂକୁ ଯିବା ପୂର୍ବରୁ ଆପଣମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ରହିଛି। ତ ପୁଣି ଥରେ ଆସନ୍ତୁ ଦେଖିବା କ'ଣ ରହିଛି ଆପଣମାନଙ୍କର ଟିପ୍ସ, ଆପଣମାନଙ୍କର 1600 ମିଟର ରନିଂ କରିବା ପୂର୍ବରୁ ଆପଣଙ୍କର ମେଣ୍ଟାଲି ଏବଂ ଫିଜିକାଲି ଆପଣମାନଙ୍କୁ ଷ୍ଟ୍ରଙ୍ଗ ରଖିବେ ବା ଫିଟ୍ ରଖିବେ। ଏବଂ ନେକ୍ସଟ ଆପଣଙ୍କର ରହିଛି, ରନିଂକୁ ଯିବା ପୂର୍ବରୁ ଆପଣମାନେ ଡଲ୍ ହୋଇକି ବସିବେନି ଏବଂ ଆକ୍ଟିଭ୍ ରହିବେ, ଏବଂ ନିଜର ଯାହା ଏକ୍ସରସାଇଜ୍, ଯାହା ଆପଣଙ୍କ ପ୍ରାକ୍ଟିସ୍ ସମୟରେ ଏକ୍ସରସାଇଜ୍ କରୁଥିଲେ ସେସବୁ ଏକ୍ସରସାଇଜ୍କୁ ଆପଣମାନେ ବାରବାର କରୁଥିବେ ବା ନିଜକୁ ଆକ୍ଟିଭ୍ ରଖିବେ। ଠିକ୍ ଅଛି, ଏବଂ ନେକ୍ସଟ ଆପଣଙ୍କର ରହିଛି, ଫୁଲ୍ ପ୍ୟାଣ୍ଟ ସାର୍ଟ ଜିନ୍ସ କେଜୁଆଲ୍ ଡ୍ରେସ୍ ପିନ୍ଧିବେ ନାହିଁ।
ନାହିଁ ଠିକ୍ ଅଛି। ଆପଣଙ୍କର ସବୁ ଫୁଲ୍ ପ୍ୟାଣ୍ଟ ରହିଛି, ସାର୍ଟ ରହିଛି, ଫୁଲ୍ ପ୍ୟାଣ୍ଟ ଜିନ୍ସ ରହୁଛି ଏବଂ କେଜୁଆଲ୍ ସାର୍ଟ ଫୁଲ୍ ପ୍ୟାଣ୍ଟ ଏବଂ ଫୁଲ୍ ସାର୍ଟ ରହୁଛି। ସେସବୁକୁ ଆପଣମାନେ ପିନ୍ଧିବେ ନାହିଁ, ଆପଣମାନଙ୍କୁ ପିନ୍ଧିବା ଦ୍ୱାରା ଆପଣଙ୍କର ଟାଇମିଂ କମିଯିବ, ସେଥିପାଇଁ ଆପଣମାନେ ସ୍ପୋର୍ଟସ୍ ୱେର୍କୁ ୟୁଜ୍ କରିବେ ଠିକ୍ ଅଛି। ସ୍ପୋର୍ଟସ୍ ୱେର୍କୁ ପ୍ରିପେୟାର କରିବେ ଏବଂ ନେକ୍ସଟ ଆପଣଙ୍କୁ କ'ଣ ରହିଛି, ରନିଙ୍ଗ ଯିବା ପୂର୍ବରୁ ଆପଣମାନେ ସୁ'ର ଲେସ୍କୁ ଠିକ୍ କରିବେ। ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଆପଣଙ୍କର ରନିଙ୍ଗକୁ ଯିବା ପୂର୍ବରୁ ବା ଟ୍ରାକ୍କୁ ଯିବା ପୂର୍ବରୁ ଆପଣମାନଙ୍କର ସୁ'ର ଲେସ୍ ଠିକ୍ ଅଛି କି ନାହିଁ ତାହାକୁ ଆପଣମାନେ ଦେଖିବେ, କାହିଁକିନା ସ୍କୁର ଲେସ୍ ଯଦି ଆପଣ ରନିଙ୍ଗ କରିବା ସମୟରେ ଖସିଯିବ ତାହେଲେ ଆପଣମାନଙ୍କର ଯେଉଁ ରହିଛି ପ୍ରାୟ ମନ ଯାହା ରହିଛି ଆପଣମାନେ ସେ ଲେସ୍ ଉପରେ ହିଁ ରହିଥିବ, ସେଥିପାଇଁ ଆପଣଙ୍କର ଟାଇମିଂ ମଧ୍ୟ କମିଯିବ, ଆପଣମାନେ ଲେସ୍ ଉପରେ ବିଶେଷ ଧ୍ୟାନ ଦେବେ ଠିକ୍ ଅଛି। ମୁଁ ନେକ୍ସଟ ଆପଣଙ୍କର କ'ଣ ରହି ଦେଖେ, ଯେତେବେଳେ ଆପଣଙ୍କୁ ରନିଙ୍ଗକୁ ଟ୍ରାକ୍କୁ ଯିବେ ଅନ୍ୟ କ୍ୟାଣ୍ଡିଡେଟ୍ମାନଙ୍କ ସହିତ କଥା ହେବେ ନାହିଁ କି ରନିଙ୍ଗ ମ୍ୟାଟର୍ରେ ଆପଣମାନେ ପଚାରିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କ ମୋରାଲ୍ ଡାଉନ୍ ହୋଇଯିବ, ଏହା ବୁଝିପାରିଲେ। ନେକ୍ସଟ ଆପଣଙ୍କର ରହିଛି କ'ଣ, ଏବଂ 20 ପିଲାକୁ ଯଦି ଆପଣଙ୍କ ରନିଙ୍ଗ ଛାଡ଼ୁଛନ୍ତି ତାହେଲେ ଆପଣମାନେ ପ୍ରଥମେ ରହିବାକୁ ଚେଷ୍ଟା କରିବେ ବା ରନିଙ୍ଗର ଯେଉଁ ଷ୍ଟାର୍ଟିଂ ପଏଣ୍ଟ ରହିଛି ଷ୍ଟାର୍ଟିଂ ପଏଣ୍ଟରେ ରହିବାକୁ ଚେଷ୍ଟା କରିବେ। ଏବଂ ନେକ୍ସଟ ଆପଣଙ୍କର କ'ଣ ରହି ଦେଖନ୍ତୁ, ତ ନେକ୍ସଟ ଆପଣଙ୍କର କମାଣ୍ଡିଂ ଅଫିସର ପ୍ରତି ଆପଣମାନେ ଧ୍ୟାନ ଦେବେ ଠିକ୍ ଅଛି। ଯେଉଁ କମାଣ୍ଡିଂ ଅଫିସର ଆପଣଙ୍କୁ ରନିଙ୍ଗ ଛାଡ଼ିବେ ବା ଆପଣଙ୍କ ଟାଇମର୍ ସେଟ୍ କରିବେ, ଆପଣଙ୍କ ଅପେକ୍ଷା ରହିଥିବେ ଯେ ଆପଣଙ୍କୁ ଗୋ କହିବେ, ତାଙ୍କ ଉପରେ ଆପଣମାନଙ୍କର ଯେଉଁ ଗ୍ରୀନ୍ ସିଗ୍ନାଲ୍ ଦେବେ ସେମାନଙ୍କ ତାଙ୍କ ଉପରେ ଆପଣଙ୍କର ଧ୍ୟାନ ରହିବା ଆବଶ୍ୟକ। ଫ୍ରେଣ୍ଡସ୍, ଏହା ତ ଥିଲା ଆପଣମାନଙ୍କର ସହଜ ମେଟରକୁ ଆପଣମାନେ କିପରି ରନିଙ୍ଗ କରିବେ ବା ରନିଙ୍ଗକୁ ଯିବା ପୂର୍ବରୁ ଆପଣମାନେ କ'ଣ କ'ଣ ଟିପ୍ସ ନେବେ, ଏବଂ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ କହିବି। ଏହା ସମସ୍ତଙ୍କର ପାଖରେ ଗୋଟେ ୱିକ୍ନେସ୍ ରହିଥାଏ, କ'ଣ ସେ ୱିକ୍ନେସ୍, ଆପଣମାନେ ଯେତେବେଳେ ରନିଙ୍ଗକୁ ଯିବେ ତା ପୂର୍ବରୁ ଆପଣମାନେ ୱାନ୍ ସାଇଡ଼୍ ବା ଆପଣମାନେ ଯେଉଁ ଶୌଚାଳୟକୁ ଯିବେ ୱାନ୍ ପାସ୍ କରିକି ଆସିବେ, ସେ ଆପଣଙ୍କର ସମସ୍ତଙ୍କର ଗୋଟେ ୱିକ୍ନେସ୍ ରହୁଛି, କାହିଁକିନା ଯେହେତୁ ବହୁତ ପ୍ରାର୍ଥୀ ଏଥିରେ ଆପଣଙ୍କର ନୂଆ କରି ଆସିଥାନ୍ତି ଠିକ୍ ଅଛି, ତ ସେଥିରେ ଆପଣଙ୍କ ବହୁତ ୱିକ୍ନେସ୍ ଦେଖାଯାଇଥାଏ, ତ ସେଥିରେ ଆପଣମାନଙ୍କର ସେଇଟା ଗୋଟେ ୱିକ୍ନେସ୍ ରହିଥାଏ କି ହଁ ଆପଣ ରନିଙ୍ଗକୁ ଯିବା ପୂର୍ବରୁ ଆପଣଙ୍କୁ ୱାନ୍ ପାସ୍ ଲାଗିଥାଏ, ତ ସେଥିପାଇଁ ଆପଣମାନେ ରନିଙ୍ଗକୁ ଯିବା ପୂର୍ବରୁ ଶୌଚ କରିକି ନିଶ୍ଚୟ ଯିବେ। ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ପୁରା ଅପଡ଼େଟ୍ ଏବଂ ପୁରା ଇମ୍ପୋର୍ଟାଣ୍ଟ ଟିପ୍ସ ଯାହା ଯାହା ରହିଥିଲା ପୁରା ମୁଁ ଆପଣଙ୍କ ସହିତ ସେୟାର କଲି, ଏହା ମୋର ନିଜର ଅଭିଜ୍ଞତା ସହିତ ମୁଁ ଆପଣଙ୍କୁ ସେୟାର କଲି। ଆଶା କରୁଛି ଫ୍ରେଣ୍ଡସ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଯଦି ଚ୍ୟାନେଲରେ ପ୍ରଥମଥର ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକି ଏହି ଚ୍ୟାନେଲ ମୋର ନୂଆ ରହୁଛି ସେଥିପାଇଁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ, ଧନ୍ୟବାଦ।